ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ରାନୀ ଆଇସ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆଜି ଗୋଟେ ଭଲ ଜାଗାକୁ ମୁଁ ଯାଉଛି, ଚାଲନ୍ତୁ ଦେଖେଇବି। ଆଜି ଗୋଟେ ସରପ୍ରାଇଜ୍ ଅଛି। ଆପଣ ସରପ୍ରାଇଜ୍ କ'ଣ, ଏମିତି ବି ଆପଣ ଟାଇଟେଲରେ ଦେଖିକି ଜାଣି ସାରିଥିବେନି କ'ଣ ସରପ୍ରାଇଜ୍ ବୋଲି, ତ ଫିର୍ ବି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ତା'ର ଡିଟେଲ୍ସ ବିଷୟରେ ଆମେ ଚାଲ ଯିବା, କାହିଁକିନା ବହୁତ ବଡ଼ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ତ ବହୁତ ଗୋଟେ ଖୁସି ଖବର ଅଛି। ତ ସେଇଥିପାଇଁ ମୁଁ ଚାହିଁଲି ଗୋଟେ ଛୋଟ ମିନି ବ୍ଲଗ୍ ବନେଇବି, ସେଥିରେ ଆପଣମାନଙ୍କୁ ବି ଜଣେଇବି ଆଉ ମୋର ୟାଦ ପାଇଁ ମୁଁ ରଖିବି, ତାକୁ ଦେବି। କାହିଁକିନା ୟୁଟ୍ୟୁବରେ ଆକ୍ଚୁଆଲି ଭିଡ଼ିଓ ବନେଇବି, ମୁଁ ଛୋଟ ଛୋଟ ୟାଦକୁ ଏଇଥିପାଇଁ ରଖୁଛି, କାରଣ ମୋବାଇଲରେ କେତେବେଳେ ବି ଡିଲିଟ୍ ହେଇପାରେ। କିନ୍ତୁ ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଯେଉଁ ସବୁ ଭିଡ଼ିଓ ବନାଉଛୁ କି ପକାଉଛୁ ନା, ସେସବୁ କେବେ ବି ଡିଲିଟ୍ ହେବାର ନାହିଁ। ଆମେ ପଛରେ ବି ଦେଖିପାରିବୁ ତାକୁ ଯାଇକି ଯେ ପଛରେ। ତ ସେସବୁ ଛୋଟ ଛୋଟ ୟାଦ ପାଇଁ ମୁଁ ରଖୁଛି ଛୋଟ ଛୋଟ ମିନି ବ୍ଲଗ୍ ବନେଇକି। ଆଉ ଆଜି ବି ସେମିତି ଭଲ ଗୋଟେ ଖୁସି ଦିନ ଅଛି। ମୁଁ କହିଲି, ସେଇ ଛୋଟ ଖୁସିକୁ ମୁଁ କ୍ୟାପଚର୍ କରିକି ରଖିବା ପାଇଁ ଚାହୁଁଛି। ଯେତେବେଳେ ସମସ୍ତେ ବଡ଼ ହେଇଯିବେ, ସେତେବେଳେ ସବୁ ଦେଖିବେ, ଏଇସବୁ ଜିନିଷ ମନେ ପକାଇବେ। ଆପଣ ତ ଏଇଠି ଦେଖିପାରୁଥିବେ, ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍। ଆପଣମାନେ ଯିଏ ସବୁ ପାଖରେ ରହୁଛନ୍ତି, ଏରିଆ ବିଷୟରେ ଜାଣିଥିବେ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ। ଏଇଟା ପାଲାଇଟ୍ସ ଛକ। ପାଲାଇଟ୍ସରେ ଏପଟେ ସାଇଡ଼୍ରେ ସିଧା ସିଧା ଯିବୁ ଯିବୁ, ଆମେ ଆକ୍ଚୁଆଲି କଳିଙ୍ଗ ହସ୍ପିଟାଲ ଯାଉଛୁ। ଆପଣ ସେମାନେ ଭାବୁଥିବେ, କଳିଙ୍ଗ ହସ୍ପିଟାଲରେ କ'ଣ ଗୁଡ଼୍ ନ୍ୟୁଜ୍ ଅଛି? ହସ୍ପିଟାଲରେ ତ ଖାଲି ବେଡ଼୍ ନ୍ୟୁଜ୍ ଶୁଣିବା ପାଇଁ ମିଳେ ନା। ନାଇଁ, ହସ୍ପିଟାଲରେ ବି ଗୁଡ଼୍ ନ୍ୟୁଜ୍ ଅଛି। ଚାଲନ୍ତୁ, ମୁଁ ଦେଖେଇବି। ଆଉ କଳିଙ୍ଗ ହସ୍ପିଟାଲରେ ବି ଗୁଡ଼୍ ନ୍ୟୁଜ୍ ଅଛି। ଦେଖୁନ, ରାସ୍ତା ସବୁ ଚେଞ୍ଜ ହେଇଗଲାଣି। ମୁଁ ଆଗରୁ ଏପଟେ ରୋଜ ଯେତେବେଳେ ଆଗରୁ ଜବ୍ କରୁଥିଲି, ରାସ୍ତାରେ ଯିବା ଆସିବା କରୁଥିଲି। ଏବେ ଆସିଲାକୁ ସବୁ ନୂଆ ନୂଆ ଲାଗୁଛି, ବହୁତ ସାରା ଜିନିଷ ଚେଞ୍ଜିଂ ହେଇଯାଉଛି। ଆମେ ଆକ୍ଚୁଆଲି କଳିଙ୍ଗ ହସ୍ପିଟାଲ ପାଖାପାଖି ପହଞ୍ଚିଗଲୁଣି। ଏଇ ଆସିକି ଆମେ କଳିଙ୍ଗ ହସ୍ପିଟାଲ ପହଞ୍ଚିଗଲୁ। ଆକ୍ଚୁଆଲି ମୋ ସାଙ୍ଗକୁ ଦେଖା କରିବା ପାଇଁ ଆସିଛୁ। ଆଉ ହେଲା, ତାଙ୍କ ହଜବେଣ୍ଡ ନେବା ପାଇଁ ଆସିଥିଲେ। ସାଙ୍ଗର ହଜବେଣ୍ଡ ଆଗେ ଆଗେ ଚାଲିଛନ୍ତି, ସାଗର ପଛେ ପଛେ ଚାଲିଛନ୍ତି। ଚାଲ, ଭିତରକୁ ଏଣ୍ଟ୍ରି କରିବା। ଚାଲ ଚାଲ ଚାଲ, ଦେଖିବା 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 ଗୁଡ଼୍ ନ୍ୟୁଜ୍। ଏଇ ଦେଖ, ଏଣ୍ଟ୍ରି କରୁ କରୁ କିଏ ଶୋଇଛି? ଇଏ ମୋ ସାଙ୍ଗର ଝିଅ ହେଇଛି, ମାନେ ଲକ୍ଷ୍ମୀ ଆସିଛନ୍ତି। ଲକ୍ଷ୍ମୀ welcome କର ସମସ୍ତେ, ତାଙ୍କୁ ବ୍ଲେସିଂ ଦିଅ। ବହୁତ ଭଲରେ ସେ ରହୁ, ତା ଲାଇଫ୍ ବହୁତ ଭଲରେ ସେଟ୍ ହଉ। ମୁଁ ତାକୁ ଛୁଉଁନଥିଲି, ଦୂରେ ଦୂରରେ ତାକୁ ଦେଖୁଥିଲି, କାହିଁକିନା ମୁଁ ବାହାରୁ ଆସିଛି, ଡଷ୍ଟ ହେଇଛି, ତ ସେଇଥିପାଇଁ କାଳେ ତାକୁ ଇନଫେକ୍ସନ୍ ହେଇଯିବ, କ'ଣ ହେଇଯିବ, ମୁଁ ସେଥିପାଇଁ ଛୁଉଁନଥିଲି, ଦୂରରୁ ଖାଲି ଦେଖୁଥିଲି। ଆଉ କିଛି ଦିନ ଗଲା ପରେ ମୁଁ ତାକୁ ଛୁଇଁକି ଭଲରେ ଗେଲ କରିପାରିବି, ଆଜି କରିବିନି। ଆଉ ଏପଟେ ବି ଲେଟ୍ ହେଇଗଲାଣି। ପୁଅକୁ ଆଣିବା ପାଇଁ ସ୍କୁଲରେ ଛାଡ଼ିକି ଆସିଥିଲି, ତାକୁ ବି ଆଣିବା ପାଇଁ ଯିବାର ଅଛି। ତ ସେଥିପାଇଁ ସେତିକି ଦେଖିକି ମୁଁ ଏଥର ଚାଲିଲି ଆଉ ହସ୍ପିଟାଲରୁ ମୁଁ ବାହାରିକି ଯାଉଛି। ଆପଣ ମୋ ରୋଜ୍ ଧରିଛି ଦେଖିକି ଭାବିବେନି ଯେ ମୋତେ କିଏ ହସ୍ପିଟାଲରେ ରୋଜ୍ ଦେଲା। ଆଜି ରୋଜ୍ ଡେ ଥିଲା। ମୋ ସାଙ୍ଗ ପାଇଁ ବୁକେ କିଣିଥିଲି ଆଉ ସାଙ୍ଗକୁ ଜବରଦସ୍ତି କହିଲି, ଆଜି ରୋଜ୍ ଡେ, ମୋତେ ବି ରୋଜ୍ ଦିଅ ବୋଲି କହିଲି। ତାଙ୍କଠୁ ନେଇକି ଆସିଛି। ମୋତେ କେହି ଦେଇନାହାନ୍ତି, ମୁଁ ଜବରଦସ୍ତି କିଣେଇକି ନେଇକି ଆସିଛି। ତ ମୋର ଏମିତି ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Okay, bye bye, thank you for watching.